ଆଜ୍ଞା ଏ ଭଦ୍ର ବ୍ୟକ୍ତିକୁ Oh my god. କେତେ ସୁନ୍ଦର ଇଏ ସବୁ ବସିଛି ମାନେ କ'ଣ ଥିଲା କ'ଣ ହେଲା ଏମିତି ପରିସ୍ଥିତି ମୁହଁ ଦେଖାଅ ଭଦ୍ର ବ୍ୟକ୍ତି ମୁହଁ ଦେଖାଅ ପରିସ୍ଥିତି କ'ଣ ଥିଲା କ'ଣ ହେଲା ଲାପଟପ୍ ଉଡ଼ିଛି ଏଇଟା କାହା ଲାପଟପ୍ ଲାପଟପ୍ ଉଡ଼ିଛି ସୁଇଚ୍ ପଳେଇଛନ୍ତି ଉଡ଼ିକି ଲାଇନ୍ ୱାଇନ୍ କିଛି ନାହାନ୍ତି ଭାଙ୍ଗିଗଲାଣି ଲାପଟପ୍ ଖଣ୍ଡିଆ ହେଇଗଲାଣି ମାନେ କି ପରିସ୍ଥିତି କି କରାଳ ପରିସ୍ଥିତି ମଶା ଭଣ ଭଣ ହେଉଛନ୍ତି ପ୍ରାୟ ଏବେ ଦିନ ହେବ 12ଟା ଶୋଇଛନ୍ତି ବେଲା ତାଟିଆ ଟିପିଣି ଏଇ ତାଙ୍କର ସବୁ ବ୍ୟବସ୍ଥା କୁହନ୍ତୁ କ'ଣ ଅଭିଯୋଗ ଅଛି ଅଭିପ୍ରାୟ କ'ଣ ଅଛି ଦାଗି ଭଳିଆ ମୁହଁ ଲୁଚଉଛନ୍ତି ବଡ଼ ଦାଗି ଦେଖିବା ଡୋଲ ଡାଲ ଚେହେରା ଥିଲା ଖାଇକି ମାନେ ଖୁଳପା ଖାଇକି ବାସ୍ନା ଶୁଙ୍ଘିକି ପୁରା ଚେମିଡ଼ି ଗଲାଣି ପ୍ୟାଣ୍ଟର ପରିସ୍ଥିତି ଦେଖନ୍ତୁ ଏଇଟା ଷ୍ଟାଇଲ୍ ନୁହେଁ ଏଇଟା ବ୍ଲେଡ୍ର କଟା ହେଇଛି ମାନେ ମୂଷା କାଟି ଦେଇଛି ଘରର ପରିସ୍ଥିତି ବସବାସ ଚାଲିଛି ବାସ୍